ପ୍ରତିଶୋଧ ନେବା ପାଇଁ ପଡ଼ିବ ସେ ରାଜା ତ୍ରିଲୋଚନ ଠାରୁ। ମୁଁ ସାଧାରଣ କାହିଁକି ରାଜା? କିଏ ତୁମେ? ମୁଁ ସାଧାରଣ ନାରୀ ହେ ରାଜା। ଆରେ ମୁଁ ହେଉଛି ତାରେଣୀ। ତାରେଣୀ ପ୍ରଣାମ। ଏ ଅକିଞ୍ଚନ ନରସିଂହ ଦେବର ଅନନ୍ତ କୋଟି ପ୍ରଣାମ ଗ୍ରହଣ କରନ୍ତୁ ମା। ଦେବୀ ମୁଁ ତତେ ସତ ଆଶୀର୍ବାଦ ମହାପରାକ୍ରମ କାହିଁକି ନା ତୋହରି ଫୁଲରେ ନେଇଛି ମୁଁ ଆଶ୍ରୟ। ଶ୍ରୀକ୍ଷେତ୍ର ଛାଡ଼ି ତୋ କାଞ୍ଚି ରାଜ୍ୟରେ ନେଇଛି ମୁଁ ଆଶ୍ରୟ। କିନ୍ତୁ ମନେ ରଖିଥିବୁ ପୁତ୍ର, ନୀତି ପୂଜା ରତ୍ନ କରିବୁ ମୋହରି ଚରଣ ପାଇବୁ ତୁ ସତ ଆଶୀର୍ବାଦ, ନାହିଁ କେହି ଜଣେ ତତେ କରିବ ପରାସ୍ତ। ଧନ୍ୟ ହେଲେ ମାତା, ଧନ୍ୟ ହେଲେ ପାଇ ତୁମରି ଆଶ୍ରୟ, ଧନ୍ୟ ହେଲେ ଆଜି ଏ କାଞ୍ଚି ରାଜା ନରସିଂହ ଦେବ। ଧନ୍ୟ ମାତା, ଧନ୍ୟ ମୋ ଜୀବନ। ଧନ୍ୟ ଧନ୍ୟ ହେଲା ମୋ ଜୀବନ ଆଜି ପାଇଲି ତୁମ ସାନ। ଧନ୍ୟ ଧନ୍ୟ ହେଲା ମୋ ଜୀବନ। मात्र से जगन्नाथ शक्ति शक्तिशाली से राजा त्रिलोचन आउ से रवीन्द्र भल तू बेस होनी पुत्र मु तते निश्चय करबी साहाय्य। हाँ मु तते निश्चय करबी साहाय्य। धन्य हे माता, धन्य हे पाई तुमरी आश्रय, धन्य हे आज कांची नरेश नरसिंह देव, धन्य हे जीवन मोहन। अपेक्षा कर मूर्ख राजा त्रिलोचन, देखिबी
सुभद्रा देवर्षि हठात तुम्हें बड़ा देव छड़ी कांचीरा चले कांकी नारायण आज कंका सहित कल करी का घर भांगिबा को आसी ମୁଁ ମଧ୍ୟ ତୁମକୁ ଠିକ୍ ସେମ୍ ପ୍ରଶ୍ନ ପଚାରୁଛି ଦେବୀ ତୁମେ ଶ୍ରୀମନ୍ଦିର ଛାଡ଼ି କାହିଁକି ଆଜି କାଞ୍ଚି ରାଜ୍ୟରେ ନାରାୟଣ ना अच्छे मो से बड़ा देव सुभद्रा नहे मो कहूची कांचीरा चला देवी मां तारिणी मो तुम प्रभु जगन्नाथंगरा भग्नी नहे ନାରାୟଣ ତୁମେ ଅଭିମାନରେ କଥା କହୁଛ ଦେବୀ କ'ଣ ତୁମ ସହିତ ବେନି ଠାକୁରଙ୍କର କଳିଗୋଳ ହୋଇଛି କି ମାତା ନାରାୟଣ ସେମାନେ ବର୍ତ୍ତମାନ ସତ ସ୍ନେହ ମମତାକୁ ଛିଡ଼େ ଦେଇ ମତେ ତ୍ୟାଗ କରି ଛାଡ଼ି ଦେବାଛି ନାରାୟଣ ତୁମକୁ ପୁଣି ତ୍ୟାଗ କରିଛନ୍ତି ଭାଇ ହୋଇ ଭଗ୍ନୀକୁ ପୁଣି ତ୍ୟାଗ ନାରାୟଣ ବେଲିଆ ତନ୍ତି ନିଷ୍ଠୁର ହେ ଅନ୍ତର ତାଙ୍କ କଠୋର ବେଲିଆ ତନ୍ତି ନିଷ୍ଠୁର ହେ ଅନ୍ତର ତାଙ୍କ କଠୋର ନାହିଁ ତାଙ୍କର ନାହିଁ ତାଙ୍କ ଆପଣାର ଯେତେ ଆସିତା ଧରିଲେ ବଳକୁ ତାପରେ ପାତାଳ ଯେତେ ଆସିତା ଧରିଲେ ବଳକୁ ତାପରେ ପାତାଳ ନନ୍ଦଯଶୋଦା ପୁତ୍ରକୁ ଧରିଗଲେ ରହିଲେ କରି କାଠୁର ଭାଉଜକୁ ଧରି ବୁଲିଲେ ଚାହିଁ ତାଙ୍କର ବଡ଼ଦେବରୁ ଭାଉଜକୁ ଧରି ବୁଲିଲେ ଚାହିଁ ତାଙ୍କର ମୋ କଥାକୁ ଭୁଲି ଗଲେ ଭାଇ ଛାଡ଼ି ବଡ଼ ଦେଉଳ ଆଇକି ଯଦି ନିଷ୍ଠୁର ଯାତନା ରହିଥିଲୁ ଏ ତାଙ୍କର ଆଇକି ଯଦି ନିଷ୍ଠୁର ଯାତନା ରହି ଦୁନିଆ ତାଙ୍କର ଚରିଚରାକେ ହାତ ଲଗାକେ ତୋ ସରାତେ କମଳାର କାରଣ ଲକ୍ଷ୍ମୀ ଛଡ଼ା ହୋଇ ଦୁଇ ଭାଇ ପାଇଛନ୍ତି ଦାରୁଣ ଯନ୍ତ୍ରଣା ଆଉ ତୁମେ ଯଦି ତାଙ୍କୁ ଏବେ ଦଣ୍ଡ ଦେବ ତାହେଲେ ତାଙ୍କର ଦୁଃଖ ବଳିଯିବ ମାତ୍ର ନାରାୟଣ ଅବଶ୍ୟ ମୁଁ ତାଙ୍କରି ଭଗ୍ନେ ସୁଭଦ୍ରା ଦଣ୍ଡ ଦେବି ବିଶ୍ୱରେ ଥିବା ଜଗନ୍ନାଥ ଭକ୍ତମାନଙ୍କୁ ହଁ ମୁଁ ନିଶ୍ଚୟ ଦଣ୍ଡ ଦେବି ବିଶ୍ୱରେ ଥିବା ଜଗନ୍ନାଥ ଭକ୍ତମାନଙ୍କୁ କାରଣ ମୁଁ ହେଉଛି ମା ତାରିଣୀ ନାରାୟଣ ଲାଗିଲା ଭାଇ ଭଉଣୀଙ୍କ ମଧ୍ୟରେ କଳି ଦେଖିବା କାହାର କେତେ ଦମ୍ଭ ବେନି ବଡ଼ ଠାକୁରଙ୍କର ନା ଭଗ୍ନୀ ସୁଭଦ୍ରାଙ୍କର ଦେଖିବା ପାଇଁ ଦେବଶ୍ରୀ ନାରଦ ସଦା ସବରି କରିଲା ଅପେକ୍ଷା ନାରାୟଣ ଲାଗିଲା ରେ ଝିମିଟି ଖେଳ ଶ୍ରୀକ୍ଷେତ୍ରରେ ଲାଗିଲା ରେ ଝିମିଟି ଖେଳ ଶ୍ରୀକ୍ଷେତ୍ରରେ ଭାଇ ଭଉଣୀଙ୍କ ତଳହ ମଧ୍ୟରେ ଭାଇ ଭଉଣୀଙ୍କ ତଳହ
प्रिय जमुनी कड़ी देख खुशी हुआ आउ कड़ी न देखले मन भितरे आउ कड़ी न देखले मन भितरे टिके हेले शांति नाही नाही रे नाही नाही